ଚାଲନ୍ତୁ ତ ଆଜି ଗୋଟେ 2 BHK ର କମ୍ପ୍ଲିଟ୍ ଇଣ୍ଟେରିୟର ଦେଖିବା, ଯେଉଁଟାକି ମୁଁ କରିଛି। ଏଇଟା ଆମର ଲାଟେଷ୍ଟ ପ୍ରୋଜେକ୍ଟ, ଆଉ ଆପଣମାନଙ୍କୁ ମୁଁ ଏବେ ଦେଖିବା ପାଇଁ ଯାଉଛି ଗୋଟେ ମାଷ୍ଟର ବେଡ୍ରୁମ୍ର ଇଣ୍ଟେରିୟର, ଯେଉଁଥିରେ କି ଆମର ଡ୍ରେସିଂ ୟୁନିଟ୍ ସହିତ କବର୍ଡ଼ ଅଛି, ମାନେ ଆଲମିରା, ଯେଉଁଟାକୁ ବେସିକାଲି ଆମେ କହିଥାଉ। ଡ୍ରେସିଂ ୟୁନିଟ୍ ସହିତ ଆଲମିରାର କେମିତି କମ୍ବିନେସନ୍ ହେଇକି ଡିଜାଇନ୍ ହେଇଛି, ଚାଲନ୍ତୁ ଦେଖିବା। ଆମକୁ ଲେଫ୍ଟ ସାଇଡ଼୍ରେ ଗୋଟେ ଆଲମିରା ଦେଖିବାକୁ ମିଳୁଛି, ଏମିତି ମୁଁ ତାକୁ ଖୋଲିବି। ଏ ଉପରେ ଆପଣ ଦେଖିପାରୁଥିବେ ଏପଟେ ସାଇଡ଼୍ରେ ଏଠି ହ୍ୟାଙ୍ଗର ରଡ୍ ଦିଆହେଇଛି, ଏଠି ଆପଣଙ୍କର ଶାଢ଼ୀ, ବ୍ଲେଜର, ଡ୍ରେସ୍ କୋଡ଼ ସବୁଗୁଡ଼ା ଆପଣ ଆରାମସେ ହ୍ୟାଙ୍ଗିଂ କରି ରଖିପାରିବେ। ଆଉ ଡ୍ରୟର ଦୁଇଟା ଦିଆହେଇଛି, ଗୋଟେ ଗୋଟେ ଲକ୍ ଅଛି, ଗୋଟେ ଗୋଟେ ପ୍ଲେନ୍ ଅଛି। ଡ୍ରୟର ଆପଣମାନେ ଦେଖିପାରୁଥିବେ ବହୁତ ସବୁ ଜିନିଷ, ଆପଣଙ୍କର ଯାହା ସବୁ ଅଛି ଡକ୍ୟୁମେଣ୍ଟସ ବଗେରା କିମ୍ବା ଏସେନ୍ସିଆଲ ଆଇଟମ୍ ଅଛି, ଆପଣ ଡ୍ରୟର ରଖିପାରିବେ। ଆଉ ଡ୍ରୟରରେ ମଧ୍ୟ ଲକ୍ ସିଷ୍ଟମ୍ ଅଛି, ଲକ୍ କରିଦେଲେ ଆପଣଙ୍କର ଜିନିଷ ସବୁ ସିକ୍ୟୁର ହେଇକି ରହିଲା, ମାନେ ସିକ୍ୟୁରିଟି ପକ୍ଷରୁ ଦେଖିବାକୁ ଗଲେ ବି ବହୁତ ଭଲ। ଆଉ ଏଠି ଆପଣଙ୍କର ଅଟୋମେଟିକ୍ ଟାର୍ବଟ ଲାଗିଛି, ଏଇଟା ହେଲା ଅଟୋମେଟିକ୍ ଟାର୍ବଟ। ଏଇଟା ଗୋଟେ ନୂଆ ମେକାନିଜମ, ଆଗରୁ କ'ଣ ହେଉଥିଲା ସେମିତି ଆମେ ଟାୱାର ବୋର୍ଡ ଆଣ୍ଡ ଟେକିକି ଦେଇକି ହାତରେ ମାନୁଆଲି କରିଥାଉ, କିନ୍ତୁ ଏବେ ଅଟୋମେଟିକ୍ ଆପଣ ଏଇଟା ଦେବେ ଡାଇରେକ୍ଟ, ତାପରେ ଏଇଟାକୁ ପୁଶ୍ କରିଦେଲେ ଅଟୋମେଟିକଲି ଏଠି ଆପଣ ଲକ୍ କରିବେ, ଲକ୍ କଲେ ଆପଣଙ୍କର ଲକ୍ ହେଇଯିବ। ମୁଁ ଆପଣଙ୍କୁ ଦେଖେଇବି, ସେପଟେ ଦେଖେଇବି, ଚାଲନ୍ତୁ ଦେଖିବା। ଅବିକା ଡ୍ରେସିଂ ୟୁନିଟ୍ ଟିକେ ପଠେଇ ଯାଅ, ତ ଏଇଟା ଗୋଟେ ବହୁତ ସୁନ୍ଦର ବ୍ୟୁଟିଫୁଲ୍ ଡ୍ରେସିଂ ୟୁନିଟ୍। ତ ଡ୍ରେସିଂ ୟୁନିଟ୍ଟାକୁ ମୁଁ ଆପଣଙ୍କୁ ଦେଖିବା ପୂର୍ବରୁ କହୁଛି, ଏଇଠି ଆମେ LED ପ୍ରୋଫାଇଲ୍ ଲାଇଟ୍ ଦେଇଛୁ, କାହିଁକିନା ଯାହା ବି ଆପଣ ଡ୍ରେସିଂ ୟୁନିଟ୍ରେ ୟୁଜ୍ କଲାବେଳେ ଆପଣଙ୍କୁ ଦରକାର, ପର୍ଟିକୁଲାର୍ଲି ଫେସ୍କୁ ବ୍ରାଇଟ୍ କରିବ ଲାଇଟ୍ଟା, ଆଉ ଆଖିକି ବି ଏତେ ବ୍ରାଇଟ୍ ହେବନି, ତ ସେଇ ଟାଇପ୍ର ଆମେ ଡିଜାଇନ୍ ଦେଇକି ଦେଇଛୁ। ଆଉ ଡ୍ରେସିଂ ୟୁନିଟ୍ ପଛପଟେ ଆମେ ସ୍ପେସ୍ ବି ଦେଇଛୁ, ଏଇଟା ଖୋଲିପାରିବା, ଯେତିକି ଆପଣ ଦେଖିପାରୁଛନ୍ତି ସେଲ୍ଫ ଅଛି, ଏଠି ସ୍ପେସ୍ ଦିଆଯାଇଛି, ଆପଣଙ୍କର ଯାହା ବି ଡ୍ରେସିଂ ପାଇଁ ଇକ୍ୱିପମେଣ୍ଟ ଦରକାର, ଯାହା ବି ପରଫ୍ୟୁମ୍ ହେଇଗଲା, ପାଉଡ଼ର ହେଇଗଲା, ଯାହା ବି ସବୁ ଆପଣଙ୍କର ଇକ୍ୱିପମେଣ୍ଟ ଅଛି ଡ୍ରେସିଂର, ଆପଣ ଏଠି ଷ୍ଟୋର୍କୁ ରଖିପାରିବେ। ଆଉ ବେଶୀ ଅସନା ବି ଲାଗିବନି, ବାହାରେ ବି ଦେଖାଯିବନି, ଏଇଟା ଆପଣ କ୍ଲୋଜ୍ କରିକି ଏଠି ଆପଣଙ୍କୁ ଗୋଟେ ପ୍ଲଗ୍ ପଏଣ୍ଟ ଦିଆହେଇଛି, ପ୍ଲଗ୍ରେ ଆପଣ ବେସିକାଲି ଡ୍ରେସିଂ ୟୁନିଟ୍ର ଯାହା ସବୁ ଆପ୍ଲାଏନ୍ସେସ୍ ରହିଛି, ଯେମିତି କିଲା ହେୟାର୍ ଡ୍ରାୟର୍ ଏଗୁଡ଼ା ଏଠି ଲଗାଇ ପାରିବେ। ଆଉ ସୁଇଚେସ୍ ବି ଅଛି, ଉପରେ ଗୋଟେ ସ୍ପଟ୍ ଲାଇଟ୍ ଅଛି, ଆଉ ଏଇ ଲାଇଟ୍ରେ ବି ଆପଣ ଦେଖିପାରୁଥିବେ ସୁଇଚ୍ ଅଛି। ଆଉ ତଳେ ଗୋଟେ ବଡ଼ ଡ୍ରୟର ଅଛି, ଏଇ ଡ୍ରୟରରେ ବହୁତ ସାରା ଜିନିଷ ଆପଣଙ୍କୁ ରଖିପାରିବେ, ମେକଅପ୍ କିଟ୍ ବଗେରା ରଖିପାରିବେ, ବହୁତ ସାରା ଏମିତି ବଲ୍କ ଆଇଟମ୍ ଆପଣ ରଖିପାରିବେ। ତା ତଳେ ଡୋର୍ ଦୁଇଟା ଅଛି, ଏଇ ଡୋର୍ ଦୁଇଟାରେ ବି ଆପଣ ବହୁତ ସାରା ଜିନିଷ ରଖିପାରିବେ, ମାନେ ଷ୍ଟୋରେଜ୍ ପାଇଁ କିଛି କମ୍ପ୍ରମାଇଜ୍ ନାହିଁ, ଷ୍ଟୋରେଜ୍ ପାଇଁ ବହୁତ ସାରା ଜାଗା ଛଡ଼ା ହେଇଛି। ଆଉ ଆମ ରାଇଟ୍ ସାଇଡ଼୍ରେ ଆଉ ଗୋଟେ କବର୍ଡ଼ ଅଛି, ଆଉ ଗୋଟେ ଆଲମିରା ଅଛି, ଚାଲନ୍ତୁ ଦେଖିବେ ଆପଣ ଏଇ ଆଲମିରା। ଏଇ ସେକ୍ସନ୍ଟା ଟିକେ ଷ୍ଟୋରେଜ୍ ପାଇଁ ସ୍ପେସିଆଲି ହେଇଛି, କ୍ଲାଏଣ୍ଟର ପ୍ରିଫରେନ୍ସ, ତାଙ୍କର ପସନ୍ଦ ଥିଲା କି ଅଧିକ ଷ୍ଟୋରେଜ୍ ଆମେ ଏଠି ରଖିପାରିବା। ତ ଆପଣମାନେ ଦେଖିପାରୁଥିବେ ଏଠି ଆପଣ ଗନ୍ଥା, କମଳ ଫମଳ, ବେଶୀ ଯାହା ବି ଅଛି ଆପଣମାନେ ତାଙ୍କମାନେ ରଖିପାରିବେ, ଯେଉଁଟାକି ରାଣ୍ଡମ୍ଲି ଆପଣ ୟୁଜ୍ କରିପାରୁଛନ୍ତି। ଏଠି ଗୋଟେ ଛୋଟ ହ୍ୟାଙ୍ଗର ଲାଗିଛି, ଯାହା ବି ଆପଣଙ୍କର ହ୍ୟାଙ୍ଗିଂ ଜିନିଷ ରହିଗଲା, ଶାଢ଼ୀ ହେଇଗଲା, ବ୍ଲେଜର୍ ହେଇଗଲା, କୋଟ୍ ହେଇଗଲା, ତାକୁ ଏଇଠି ଟାଙ୍ଗି ପାରିବେ ଆରାମସେ। ତ ଇଏ ବି ସେଇ ଅଟୋମେଟିକ୍ ଆପଣଙ୍କର ଇଏ ଅଛି, ଅଟୋମେଟିକ୍ ଆପଣଙ୍କର ଲକ୍ ହେବ। ଆଉ ଉପରେ ଯେତିକି ଆପଣ ସ୍ପେସ୍ ଦେଖୁଛନ୍ତି ଏସବୁ ଲକ୍ର ସ୍ପେସ୍ଟାକୁ ଆମେ କଭର୍ ଅପ୍ କରିଛୁ। ଏଇଠି ସବୁ ଯେତେ ସବୁ ଆପଣଙ୍କର ଜିନିଷ, ଯେଉଁ ସବୁ ଜିନିଷ ବହୁତ କମ୍ ୟୁଜ୍ ହୁଏ, ଆପଣ ଏଇଠି ରଖିପାରିବେ, ଆପଣଙ୍କର ରୁମ୍ ବେଶୀ ଅସନା ହେବନି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇଦେବି। ଏଇଟା ସବୁ ସଟର୍ ସିଷ୍ଟମ୍ ଅଛି, ଏଠି ଆରାମସେ ଆପଣ ଜିନିଷ ସବୁ ରଖିପାରିବେ। ତ ଏଇଟା ହେଲା କମ୍ପ୍ଲିଟଲି ଆମର କ୍ଲୋସେଟ୍ ପ୍ଲସ୍ ଡ୍ରେସିଂ ୟୁନିଟ୍ର ଭିଡ଼ିଓ।